ଖରାଟିଆ ତରଭୁଜ ଚାଷ ଜାନୁଆରୀ ଫେବୃଆରୀ ମାସରେ ଆରମ୍ଭ କରାଯାଇଥାଏ। ତରଭୁଜ ଚାଷ ପାଇଁ ବାଲିଆ ଦୋରସା ମାଟି ଭଲ ଭାବରେ ମନ୍ଦାଟିଏ କରିବା, ଯେମିତିକି ମନ୍ଦାରେ ହୁଡ଼ା ନ ରୁହେ। ତାପରେ ସେହି ମନ୍ଦାରେ ଶୁଖିଲା ଗୋବର ଖତ ଦେବା। ମାଟି ଓ ଗୋବର ଖତକୁ ଭଲ ଭାବରେ ମିଶାଇ ଦେବା। ମଞ୍ଜି ପୋତିବା ପୂର୍ବରୁ 12ରୁ 18 ଘଣ୍ଟା ପର୍ଯ୍ୟନ୍ତ ସାଧାରଣ ପାଣିରେ ଭିଜାଇ ରଖିବା। ମନ୍ଦାକୁ ମନ୍ଦା 2ରୁ 2.5 ମିଟର ଦୂରତା ରଖି ପ୍ରତି ମନ୍ଦାରେ 2ରୁ 3ଟି 1 ଇଞ୍ଚ ଗଭୀରରେ ଲଗାଇବା। ବେଶୀ ଗଭୀରରେ ମଞ୍ଜି ଲଗାଇଲେ ମଞ୍ଜିଟି ଗଜା ହେବାକୁ କଷ୍ଟ ହୁଏ। ଅତି ଉପରେ ଦେଲେ ମଧ୍ୟ ମଞ୍ଜି ଶୁଖିଯାଏ। ମଞ୍ଜି ଲଗାଇବା ପରେ ଚୂରା ମାଟି ଦେଇ ମଞ୍ଜିଟିକୁ ଢାଙ୍କି ଦେବା। ତାପରେ ପାଣି ଦେବା। ଜୟ ଜଗନ୍ନାଥ।